ଭିଡ଼ ଜଣା ନାଇଁ ପଡ଼୍ବାର୍ ତାଲି ବେଶୀ ରାତି ରାତି ହେଲେ ଭିଡ଼ଟା ବେଶୀ ଜଣା ପଡ଼୍ସି। ଆମେ ଟିକେ ଆଗରୁ ଆସିଥିଲୁ, ତଥାପି ବି 8 ବାଜିଥିଲାନ ଆମେ ଆସିଲା ବେଲେ। ଆଉ ଏଇଟା ଆମେ ଦେଖିକରି ତାମାନେ ଏଇଟା ଯିବାର୍ ଲାଗି ହିଁ ବାହାରୁଥିଲୁ ନ, ବେଶୀ ଟାଇମ୍ ତକ୍ ନାଇଁ ରହୁ ବୋଲିକରି ହେନ୍ତି ତ 10, 11, 12 ଯେତେ ଲେଟ୍ ହେବା ହେତ୍କି ହିଁ ଆସୁଥିଲେ। ତ ଏଇ ଭିଡ଼ିଓଟା ଏତିକିରେ ଆକ୍ଚୁଆଲିରେ କମ୍ ଟାଇମ୍ ଥିଲା, ତ ଏତେ ସର୍ଟରେ ହିଁ ଦେଇଦେଉଛେ। ଆଉ ଧନୁଯାତ୍ରାର ଭିଡ଼ିଓ ଆହୁରି ଅଛେ, ସେଟା ମୁଇଁ ନେକ୍ସଟ ଆଉ ଗୋଟେ ଦେମି। ଆଉ ଭିଡ଼ିଓରେ ଏତିକିରେ ହିଁ ଏଣ୍ଡ କରୁଛେ, ଆଉ ଦେଖା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତ ଟେକ୍ କେୟାର, ବାଏ ବାଏ ଅଲ୍।